जय जगन्नाथ सामने केमती अच्छा आप सब आशा कर सब भल थे आओ बात्या दाना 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 होगा दाना है दाना पकाउची टे वर्षा पकाउची आप देखा अरे यहाँ गोटे कौन छिंडी आइले मामा देख देख एटा केबुल तार खसीगला ना ना सरी सरी से जो कौन कता दौड़टा हाँ से एमती धीरे धीरे स्टार्ट होगा जिनस आपण मान एरिया सब कौन केमती कौन है गछपत्र कौन न्यूज वाला आग आड़ी आसला गछ भांगिला अस्तरंग सफा चलला कौन कह न्यूज वाला राति सारा शोना सी कौन कह हौ जे जो था भल था आज वर्षाटा प्रबल हम आम आड़े भोर 5 वर्षा स्टार्ट होता पवन भी झटका झटका पवन 20-30 भाया पवनटा दौर देखा जाऊ आज राति जहाँ हम राति बेले वीडियो कर वीडियो करते फनी बेले मुझे करी फनी बेले बात्या बेले वीडियो करी हौ लेट्स एंजॉय बात्या दाना मैंने बात्या प्रभाव वर्षा तो स्टार्ट होगा पवन पवन स्टार्ट होगा राति 10टा पर जहाँ ये जेहेतु पड़ते प्रभाव देखा मिलूँ पवन वर्षा बोधे आज राति भोर 5 स्टार्ट हो पवन झटका पवन धीरे धीरे जाऊँ झटका पवन जो धीरे धीरे जाऊँ आपड़े कौन केमती कह कमेंट देखिए जन आमर ये सकाल भोजन हूँ रुटी डालमा डालमा हूँ तड़का ना डालमा हूँ मसला डालमा काल टे गरम कर दे बासी जो जिनसा मैंने गोटे दिन रात जिनसा खाया मजा लगे ओ तकाटा जमी थी राति थी सका आप फ्रिज रखिकी तौड़िया खाइबे मजा आज कौन तो तोर बात्या है नहीं हाँ बात्या हो नहीं तो मारे हाय हाय कर दिलु हाय हाय केड़े जोर चिल्लू जाई हैं अंटा कौन हो ठिया हो डाकिले डुडुलु डाकिला जा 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 कथा जा फोन आई पुणी पड़ जाए कह मो अंटा कहीं जाऊँ उड़ जा उड़ जा हाँ उड़ जा हाँ आजा जीवा बापा को वीडियो कर पठेदेवी देखिए शोई तले कहीं तले कहीं उड़ू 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 तले कहीं चल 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 जा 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 मामा चलची बात्या आम पवन कौन केमती पवन हल्का हल्का चलती तार सी टीवी देखा चलती अपडेटेड भितर गोटे कौन जहाज हाँ कौन देखु मैंने पवन वर्षा टी बढ़ुची पवन वर्षा बढ़ुची चलती चलो आज दिन भिडटा हो पाता
ରାତି ବେଳିଆ ହେବ ଇଏ କ'ଣ ରାତି ବେଳିଆ ହେବ କରିହେବ କି ନାହିଁ ଭିଡ଼ିଓ। ଏମିତି ପବନ ଫବନ ଚାଲିଲାଣି ତାର। ବାତ୍ୟା ପ୍ରଭାବ ଦେଖିପାରୁଥିବେ ଆପଣ। ବାତ୍ୟାରୁ ଗାଧେଇ ନାହାନ୍ତି। କାଲି ଗୋଟେ ଲୋକଟେ ଆମେ ଖାଇଲା ବେଳେ ଗୋଟେ ଭଲ କଥାଟେ କହିଲା। କ'ଣ କହିଲା କହିଲୁ? କହିଲା ବାତ୍ୟା କେଉଁ ଆଡ଼ୁ ହେବ କେମିତି ଜାଣିବ? ଚଢ଼େଇ ମାନେ ଯେଉଁ ଆଡ଼ୁ ଫେରି ଯାଉଥିବେ ସେଠି ବାତ୍ୟାଟା ବହୁତ ଜୋର ହେବ ହେଲା। କହିଲା ଚଢ଼େଇ ପଶୁପକ୍ଷୀ ବେଶୀ ମାନେ ଦେଇଦିଅନ୍ତି ସୂଚନା ଦେଇଦିଅନ୍ତି ବାତ୍ୟା ବିଷୟରେ। ବାତ୍ୟା ସେଥିରେ ତ କିଛି ଦେଖାଯାଉନି ତ ପୁରା ପବନ ଫବନ ଚାଲିଛି ଜୋରେ ନୁହଁ, ଏଇ 50 ଭଳିଆ ପବନ ଚାଲିଛି। ଆଉ ପବନଟା ଫାଷ୍ଟ ଉତ୍ତର ସାଇଡ଼୍ରୁ ଦେଉଥିଲା, ଏବେ ଉତ୍ତର ସାଇଡ଼୍ରୁ ପବନଟା ଦେଉଥିଲା, ଏବେ ମାନେ ଏମିତି ପଶ୍ଚିମ ପବନଟା ଦେଉଛି। ତାପରେ ଦକ୍ଷିଣ ଆଡ଼ୁ ଦେବ ଆଉ। ତାପରେ କାଲି ଜଣାପଡ଼ିବ ଜିନିଷଟା କ'ଣ ହେଇଛି ରାତିଟା ସରିଲା ପରେ। ପବନଟା ଚାଲିଛି ଆଉ ବର୍ଷା ବି ମଝିରେ ମଝିରେ ପକେଇ ଦେଉଛି, ପବନ ଦେଉଛି ପୁରା ଥଣ୍ଡା ପାଗ କରିଦେଇଛି ପୁରା। ଗାଁ ଛୁଆ ନାହାନ୍ତି କି ଫିସ୍ ଗୋଟେ ହେଇଥାନ୍ତା, ଚିକେନ୍ ବାଡ଼େଇ କାର୍ତ୍ତିକ ମାସ ଛାଡ଼ ଗୋଟେ କିଛି କରିହେବନି। ଦେଖିପାରୁଥିବେ ସେମାନେ ଆଫ୍ଟର ଦାନା ସକାଳର ଦୃଶ୍ୟ ସବୁ ଖାଲି ଦେଖାହେଉଛି। ମାନେ କ'ଣ ରାତିରେ ହେଇଥିବ ଜାଣି ଆମେ ଶୋଇଥିଲୁ, ଫିର୍ ବି ଏତେ କିଛି ହେଇନି। ମାନେ ଫାଲତୁଟା ନ୍ୟୁଜ୍ ବାଲା ଯେତିକି ହାଲ୍ଲା କରିଥିଲେ ଏତେ କିଛି ହେଇନି। ଏବେ ବି ଟିକେ ଟିକେ ପବନ ଚାଲିଛି ଦେଖିପାରୁଥିବେ। ଦେଖ ଏଯାଏଁ ବି ନ୍ୟୁଜ୍ ବାଲାଙ୍କର ମାନେ ଆସିହେଲାଣି କେତେଟା 9:30 ହେଲାଣି, ଏଯାଏଁ ବି ନ୍ୟୁଜ୍ ବାଲାଙ୍କ ମାନେ ଇଏ ଯାଇନାହିଁ, ଚାଲିଛି। ଭୟଙ୍କର ସକାଳୁ ଉଠିଲା ବେଳୁ ଭୟଙ୍କର ଦୃଶ୍ୟ ସ୍ପଷ୍ଟ ହେଲା, ଇଏ ହେଲା ସିଏ ହେଲା, କେଉଁ ଲୋକ ପାଖରେ ଯାଇ ଗର୍ଭବତୀଙ୍କୁ ସ୍ଥାନାନ୍ତର କରାହେଇଛି। ଏଗୁଡ଼ା ପଇସା ଖାଇଛନ୍ତି ନା କ'ଣ ହେଇଛି? କ'ଣ ତାଙ୍କୁ ଦାନା ଦେଇଛି ମଝିରେ? ଏରେ ଭାଇ କିଛି ତ ହେଇନାହିଁ। ତମେ ଯେଉଁ ହିସାବରେ କହୁଥିଲ ବର୍ଷା ବି ମାନେ ସେଇ ହିସାବରେ ନାହିଁ ହେଲା, ବର୍ଷା ବି ସେଇ ହିସାବରେ ନାହିଁ। ପବନ ସେମିତି ମାନେ ଯେମିତି କାଳବୈଶାଖୀରେ ହେଲେ ଆଠରୁ ବହୁତ ଜୋର ପବନ ହୁଏ, କିଛି ନାହିଁ। ଖାଲି ହାଲ୍ଲା କରିକି ମାର୍କେଟରୁ ଆଳୁ ଗୁଡ଼ାକ କ୍ଲିୟର କଲେ, ନିଜେ ସେସବୁ କରେଇଥିବେ, ତାପରେ ପୁଣି ନିଜେ ହେଡ଼ଲାଇନ୍ ଲେଖା ହେଲା କ'ଣ ଯେଉଁମାନେ ଚଢ଼ା ଦରରେ ବିକୁଥିବା ବେପାରୀମାନଙ୍କ ଉପରେ ଚଢ଼ାଉ। ଭାଇ ତମେ ଚିତା କାଟିବାକୁ ଆଉ କେହି ମିଳିଲେନି? ଚିତା କାଟିବାକୁ ଆଉ କେହି ମିଳିଲେନି, ତମେ ଓଡ଼ିଶା ଟିଭିର ହେଇକି ଓଡ଼ିଶା ଲୋକଙ୍କୁ ଚିତା କାଟୁଛ? ଆଉ କ'ଣ କହିବି, ଏମିତି ତ ଚାଲିଛି। ଦେଖ ମଝିରେ ମଝିରେ ଏମିତି ଟିକେ ଟିକେ ପବନଟା ହେଉଛି, ଆଉ କ'ଣ ହୁଅନ୍ତା? ଲଘୁଚାପ ବର୍ଷାଟା ତାକୁ ବାତ୍ୟା ହେବାକୁ ଦେଲେ ସିନା ସେ ବାତ୍ୟା ହେବ। ବାତ୍ୟା ତ ସେ ଭଲସେ ହେଇନାହିଁ। ଗୋଟେ ହେଉଛି ବାତ୍ୟାର ଯେପର୍ଯ୍ୟନ୍ତ ଆଖିଟା ଭଲସେ ନ ହେଇଛି ତ ସେଇଟା ଗୋଟେ ବାତ୍ୟା ହିଁ କୁହାଯିବନି। କାରଣ ଯଦି ଗୋଟେ ବାତ୍ୟାର ଯେଉଁ ତା ମେନ୍ ମାନେ ଯେଉଁ ତା ମଝି ପୋର୍ସନଟା ଯଦି ପ୍ରପରଲି ଗୋଲ ନ ହେଇଛି, ତା ଆଖିଟା ଯେଉଁ ତାକୁ କହନ୍ତି, ସେଇଟା ଯଦି ବହୁତ ମାନେ ଭଲସେ ପ୍ରପର ନ ଶୋ ହେଇଛି ଆଉ ଭଲସେ ନ ଦେଖା ହେଇଛି, ସେ ବାତ୍ୟା ଏତେ ପ୍ରଭାବ ହିଁ ପକାଇବନି। ଇଏ ପାଣିପାଗ ବାଲାଙ୍କୁ କିଏ ବୋଧେ ପଇସା ଦେଇଛନ୍ତି କି କ'ଣ? ମାନୁଛି ଧାମରା ଫାମରାଟେ ଟିକେ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି ମାନେ କାଳବୈଶାଖୀରେ ବି ସେମିତିରେ ହୁଏ। କାଳବୈଶାଖୀରେ ଜୋର ପବନ ହେଲେ ଗଛ ଭାଙ୍ଗିଦିଏନି କି? ଇଏ କ'ଣ ନୂଆ କଥା? କ'ଣ ସେ ହଉଥିଲେ 7-8 ଦିନ ପୂର୍ବରୁ ମାନେ ଚଲେଇଛନ୍ତି, ଆସୁଛି ବଳ ଗୋଟେ ମାଡ଼ି ଆସୁଛି, ବଳ ଗୋଟେ କ'ଣ ଭାଇ ରେ କେମିତି କ'ଣ ହେଉଛ? ଫାଲତୁରେ ମାନେ ଆଳୁ ଫାଳୁ ସାରିଦେଲେ ପୁରା ମାର୍କେଟରୁ, ମାନେ ଏମିତି ଛାନିଆ କଲେ ଲୋକ ପୁରା ମାନେ କହିଲେ ବୋଧେ ଆଉ ମିଳିବ ନାହିଁ। ଏକ ତ ମମତାଜି नहीं दे रही, उस तरफ मोहन जी भी नहीं देगी, ଖତମ କରିବ ସଇଲା। ସିଏ ଗୋଟେ କଥା ହେଲା। ଏବେ ଯାଏଁ ମୁଁ ଏଇନା ନ୍ୟୁଜ୍ ଖୋଲିଥିଲି, ଆମର ୟୁଟ୍ୟୁବରେ ଦେଖୁଥିଲି, ଏବେ ଯାଏଁ ବି ତାଙ୍କର ଚାଲିଛି
ବାତ୍ୟା ହେଉଛି ଇଏ ହେଲାଣି କ'ଣ କରାଳ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଏଠି ଗଛ ଫଛ କଟା ଚୁପ୍ କିନି କ୍ୟାମେରା ମାଇକ୍ ଖଣ୍ଡେ ଧରି ଚାଲି ଯାଉଛନ୍ତି ଲୋକଙ୍କ ପାଖକୁ, ଆଉ ଗଛ କଟା ହେଉଛି ଦେଖିବ, ସମୁଦ୍ର ଇଏ ହେଉଛି ଦେଖିବ। କାଲି ରାତିରେ ମଝିରେ କହିଲେ ଲୋକ କହୁଛନ୍ତି କ'ଣ କିଛି ପ୍ରଭାବ ପଡ଼ୁନାହିଁ। ଆରେ ଭାଇରେ ପ୍ରଭାବ ପଡ଼ୁନାହିଁ ଇଏ କ'ଣ କେଞ୍ଚିଲା ଭଳିଆ କଥା ନା କ'ଣ? କେଞ୍ଚି ଦଉଛି ଇରେ ଫୁଟି ନାଇଁ କ'ଣ, ଇରେ ଫୁଟିଲା ନାଇଁ କ'ଣ? ଭାଇ ନ୍ୟୁଜ୍ ବାଲା ତମେ ଯେତିକି ହାଲ୍ଲା କରୁଛ ନା, ତମେ ବି ବିଶ୍ୱାସ କରିବେନି। ଯେତେବେଳେ କୌଣସି ବଡ଼ ବାତ୍ୟାଟି ଆସିବା ଥିବ ସେତେବେଳେ କୌଣସି ଲୋକ ବିଶ୍ୱାସ କରିବେନି, ସେଇଠୁ କ୍ଷୟକ୍ଷତିଟି ଭଲ କିନି ହବ। ନ୍ୟୁଜ୍ ବାଲା ହେଇଛ ତମେ ପ୍ରପର୍ ନ୍ୟୁଜ୍ ଦିଅ ପ୍ଲିଜ୍। ଏଇଟା ନ୍ୟୁଜ୍ ବାଲାଙ୍କୁ ଟିକେ ମାନେ ମୋ ତରଫରୁ ନ୍ୟୁଜ୍ ବାଲାଙ୍କୁ ଟିକେ ମାନେ ଯାଉଛି, ମାନେ କ'ଣ କଥାଟା ଯାଉ କି ପ୍ରପର୍ ନ୍ୟୁଜ୍ ଦିଅ। ଏମିତି ମାନେ ଯେମିତି ଛାନିଆ କର ନାହିଁ। ତମେ ଯଦି ମାନେ ନ୍ୟୁଜ୍ ବାଲା ହେବାକୁ ଚାହୁଁଛ ଭାସ୍କର ଛାଡ଼ ଆଉ କହିପାରିବିନି। ଜାଣିଥିବେ ଆଉ କ'ଣ କେମିତି ହୁଏ ୟୁଟ୍ୟୁବରେ ଯେଉଁ ଥମ୍ବନେଲ୍ ଗୁଡ଼ାକ, ବାପା ଲୋ ଏମିତି ମାନେ ହରିକେନ୍ ଟାଇଫୁନ୍ ସବୁ ଯେଉଁ ଆମେରିକାରେ ଯେମିତି ହଠାତ୍ କିନି ପବନ ଫବନ ଦେଇକି ଉଡ଼େଇ କାଟିନି, କିଛି ହେଉନାହିଁ, କିଛି ହେଉନାହିଁ। ଖାଲି ପବନ ଟିକେ ମାନେ ଯେଉଁ ଯେମିତି ଲଘୁଚାପ ବେଳେ ଯେମିତି ହାଲକା ହାଲକା ପବନ ଦିଏ ସେଇଭଳି ଚାଲିଛି। ଦେଖଉଛି ଆମ ଘର ବାଲା ଇଏ ନ୍ୟୁଜ୍ ବାଲା ଯଦି ଇଚ୍ଛା ନେଇ ଆମ 1999 ବାତ୍ୟା ଯେ କିଛି ଗୋଟେ ବାତ୍ୟା ହେଲା ବେଳକୁ ସିଂହରଣ ଖେଳିଯାଉଛି। ଭାଇ 1999 ବାତ୍ୟା ଯେ ଦେଖିଥିବ, ଏ ବାତ୍ୟା ତ ମାନେ ଏମିତି କରିଦେଲା ଭଳିଆ ଲାଗିବ, ଏମିତି ଚୁଟକିରେ। ଆଉ ହଁ, ଏଇ ଯେଉଁ ଆଉ ଗୋଟେ କଥା ହେଲା, ଆମ ଏଠି ରାସନ ବଣ୍ଟା ହେଉଥିଲା। ଭାଇ ହାଲା ଗଲେ ବାତ୍ୟା ପରେ ରିଲିଫ୍ ମିଳିବ, ଏଇ ଚାଉଳ ମିଳିବନି। ଭାଇ ଲୋକ ଭିଡ଼ ମାନେ ରାସ୍ତାରେ ଯିବାକୁ ବାଟ ନାହିଁ। କ'ଣ କହିବ ମାନେ କୁଆଡ଼ୁ ଛାଲେ ସେତେବେଳେ ବାତ୍ୟା ଡର ନାହିଁ, କୁଆଡ଼ୁ କ'ଣ ଆଇଲେ ଭାଇ ସାଂଘାତିକ ଆଉ। ହଉ ଛାଡ଼, ସେ ବାତ୍ୟା ଗଲା। ଆଉ ଏଇଟା 2 ଦିନର ଭିଡ଼ିଓ ଆସିଛି, 2 ଦିନର ବ୍ଲଗ୍ ମିଶିକି ଆସିବ। କାରଣ ବର୍ଷାରେ କ'ଣ ଭିଡ଼ିଓ କରି ଏମିତି କଥାବାର୍ତ୍ତା ହେବା କଥା। ତାପରେ ହେଉଛି ଆଉ ଆଜିର ଦିନ ଗଲା ପରେ କାଲିକୁ ଭିଡ଼ିଓ ଆସିବ। ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ। ଏବେ ସରିନି ଭିଡ଼ିଓ, ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଉଛି। ଆମର ହେଇଯାଇଛି ଶାଗ, ରାଇ, ଡାଲି, ସାଲାଡ଼ କଟା ହେଇ ଥୁଆ ହେଇଛି, ପିଆଜଟା କଟା ହବ, ଆଉ ଡାଲି, ଏମିତି କିଛି ରହିଛି ଆମର ଖାଦ୍ୟ ଆଜି।